ଆର୍ଆଇ ଓ ଅମିନ ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ପୋଲିସର ଚଢ଼ାଉ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଦହ୍ୟାସ୍ଥିତ ଏକ କମ୍ପ୍ୟୁଟର କେନ୍ଦ୍ରରେ ଆର୍ଆଇ ଓ ଅମିନ ନିଯୁକ୍ତି ପରୀକ୍ଷା ଚାଲିଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରି ନକଲି ମାଲିକଙ୍କୁ ଅଟକ ରଖିଛି। ତାଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ପୋଲିସ ସୂଚନା ଅନୁସାରେ, ବୁଧବାର ଓମ୍ କମ୍ପ୍ୟୁଟର କେନ୍ଦ୍ରରେ ଆର୍ଆଇ ଓ ଅମିନ ନିଯୁକ୍ତି ପରୀକ୍ଷା ଚାଲିଥିଲା। ଉକ୍ତ କେନ୍ଦ୍ରର ମାଲିକ ସମ୍ବିତ ବେହେରା ଅନୁପସ୍ଥିତ ଥିବାବେଳେ ତାଙ୍କ ବଦଳରେ ସୁବଳ କଅଁର ନାମକ ଜଣେ ବ୍ୟକ୍ତି ନିଜକୁ ମାଲିକ କହି ପରୀକ୍ଷା କରାଉଥିଲେ। ଏ ସମ୍ପର୍କରେ ମନମୁଣ୍ଡା ପୋଲିସ ଖବର ପାଇ ଉକ୍ତ କେନ୍ଦ୍ରରେ ଚଢ଼ାଉ କରିଥିଲା। ତଦନ୍ତ ସମୟରେ ସୁବଳ ତାଙ୍କର କୌଣସି କାଗଜପତ୍ର ଦେଖାଇ ନପାରିବାରୁ ପୋଲିସ ତାଙ୍କୁ ଥାନାକୁ ନେଇଥିଲା। ଏ ସମ୍ପର୍କରେ ମନମୁଣ୍ଡା ଥାନା ଅଧିକାରୀ ରାମକୁମାର ମୁର୍ମୁଙ୍କୁ ପଚାରିବାରୁ ସୁବଳଙ୍କୁ ଅଟକ ରଖି ପଚରାଉଚରା ଚାଲିଛି, ଆବଶ୍ୟକ କାଗଜପତ୍ର ଦେଖାଇ ନପାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।